શું? તું એઠી કોણ શુઈછુ? અરે તો રૂમરે જો કિછ શોઈવાકુ પ્રોબ્લેમ અછી તો મો રૂમરે શો ના. નહીં બાપા મો ઓહો કિછ પ્રોબ્લેમ નહીં મો ગેસ્ટ રૂમરે શોઈ પડુ. દેખન બાપા મોર કિછ ભી પ્રોબ્લેમ નહીં. આપણ જાન શોઈબે. ରାତି ବହୁତ ହେଲାଣି, ଆପଣ ବସିଲେ କ'ଣ ପାଇଁ? ଆପଣ ଯାଆନ୍ତୁ ଶୋଇବେ. ଦୋଷ ବାପା ମାନେ ପିଲାଙ୍କର ମନକୁ ଯେତିକି ବୁଝନ୍ତି ମୁଁ ଜାଣେନି, ପିଲାମାନେ ବାପା ମାଙ୍କର ମନକୁ ସେତିକି ବୁଝନ୍ତି କି ନାହିଁ ସେ ଉତ୍ତର ତ ଖାଲି ଗୋଟେ ପିଲା ହିଁ ଦେଇପାରିବ. ତୁ ମୋତେ କହ, ମୁଁ ତୋତେ ଯେତିକି ବୁଝିପାରୁଛି ତୁ ସେଠି ମୋତେ ବୁଝିପାରୁଛୁ ନା ନାହିଁ? ହଁ ବାପା, ମୁଁ 100% ବୁଝିପାରୁଛି, କିନ୍ତୁ ଆପଣ ମୋତେ ଏମିତି କାହିଁକି କହୁଛନ୍ତି? ସମୟ ଆସିଲେ କହିବି. ତୁ ଶୋଇପଡ଼, ପ୍ରକୃତ ଭଲ ପାଇବା ବହୁତ କମ୍ ଲୋକଙ୍କୁ ମିଳେ. ତୁ ଯାହା ପଛରେ ଦୌଡ଼ୁଛୁ ମେ ବି ସେ ତୋତେ ମିଳି ନପାରେ, ଆଉ ଏବେ ଯିଏ ତୋ ପାଖରେ ଅଛି ହୁଏତ ଏଇଥିପାଇଁ ତୁ ତାକୁ ବି ହରେଇ ଦେଇପାରୁ. ବାପା କିଛି ପାଇବାକୁ ହେଲେ କିଛି ହରେଇବାକୁ ତ ପଡ଼ିବ ନା? ଲାଗୁଛି ଆପଣ ମୋତେ ଦୁଷ୍ମନ୍ତକୁ ସପୋର୍ଟ କରୁଛନ୍ତି, ଖାଲି ନିଜ ପୁଅ ବିଷୟରେ ଭାବୁଛନ୍ତି ଆପଣ, ମୋ ବିଷୟରେ ନୁହଁ। ହେଲେ ମୁଁ ଚୁପ୍ ରହିବିନି ବାପା, ଆପଣଙ୍କୁ ଏହାର ଉତ୍ତର ଦେବାକୁ ହେବ। ଲୋକମାନେ ତାକୁ ଏଇଆଡ଼େ ଆସିବାର ଦେଖିଛନ୍ତି, ମୋ ଲୋକଙ୍କ ଆଖି କେବେ ଧୋକା ଖାଇବନି। କାହାକୁ କାହା କଥା କହୁଛନ୍ତି? ଗୋଟାଏ 28-29 ବର୍ଷ ଟୋକା ଆମ ଗାଁ ନୁହଁ ଆର ଗାଁର ଆମ ଗାଁକୁ ପଶି ଆସିଛି। ନା ନା, କାଇଁ ସେମିତି ଲୋକ ତ କେହି ବି ମୋ ଘରକୁ ଆସିନାହାନ୍ତି। ଘରେ ତ ଖାଲି ଆମେ ଦି ଜଣ ଅଛୁ। ନାଇଁ ସରପଞ୍ଚ ଆଜ୍ଞା, ସେ ଟୋକାଟା ମ୍ୟାଡାମଙ୍କ ଘରକୁ ଆସିବାର ମୁଁ ନିଜ ଆଖିରେ ଦେଖିଛି। ତାହେଲେ ତାହେଲେ ଆପଣ କ'ଣ କହୁଛନ୍ତି? ଆଣ୍ଟି ମିଛ କଥା କହୁଛନ୍ତି। ମୁଁ ମିଛ କ'ଣ ପାଇଁ କହିବି? ଠିକ୍ ଅଛି, ଆପଣ କିଛି ଖରାପ ଭାବିବେନି, ମୁଁ ଆପଣ ଘର ତଲାସି ନେବି। ଏ ଆସରେ ରୁହନ୍ତୁ,
ଜଣେ ଭଦ୍ର ମହିଳାଙ୍କ ଘରେ ଜବରଦସ୍ତି ପଶି ଆସି ତାଙ୍କ ଘରେ ଏମିତି ତଲାସି ନେବା, ପୁରୁଷ ପଣିଆ ନୁହେଁ ସରପଞ୍ଚ ବାବୁ। ଏଠି ଆମେ ଦୁଇ ଜଣ ସ୍ତ୍ରୀ ଲୋକ ରହୁଛୁ, ଏତେ ରାତିରେ ଆପଣ ଏଠିକି ଆସିବା ଜମା ଉଚିତ ନୁହେଁ। କଥାଟା ମୋ ମୁଣ୍ଡରେ କାହିଁ ଆଗକୁ ପଶିଲାନି ରେ। ଯାହା ହଉ, ଆଇନା ମ୍ୟାଡମ୍ ମନେ ପକେଇ ଦେଲେ, ତା ଛଡ଼ା ସିଏ ବି ଜାଣିବା ଦରକାର ଆମ ଭିତରେ ପୁରୁଷ ପୁଣିଆ ଅଛି ନା କ'ଣ। ଚାଲ ଚାଲ ସବୁ। କେବେ ଗୋଟାଏ ଫାଙ୍କା ଦେଖି ଆମକୁ ସୁଯୋଗ ଦିଅନ୍ତୁ, ମୁଁ ପ୍ରମାଣ କରିଦେବି ଯେ ମୁଁ ଅଣପୁରୁଷ ନୁହଁ ନା। କ'ଣ କହୁଛ ପିଲେ, ସୁଯୋଗ ମିଳିଲେ ପ୍ରମାଣ କରିଦେବି ନା ନାହିଁ? ଆପଣମାନଙ୍କୁ ବିଶ୍ୱାସ କରି ମୁଁ ଏଠୁ ଯାଉଛି। ଯଦି କାଲି ସକାଳେ ଶୁଣିବି ସେ ଟୋକା ଏଠି ଅଛି, ତାହେଲେ ମହିମା ଗୋଟେ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ କରିପାରିବି। ଚାଲରେ ସରପଞ୍ଚ ସହିତ ଏମିତି ବ୍ୟବହାର କରି ତୁ କେତେ ବଡ଼ ଭୁଲ କରିଛୁ ସେ କଥା ତୁ ଜାଣିନୁ, ଭଗବାନ ଜାଣନ୍ତି ଏବେ କ'ଣ ହବ। ଆପଣ ଠିକ କରିଛନ୍ତି ମ୍ୟାଡମ, ଏବେ କ'ଣ ହବ, ସେମାନେ ବି ନିଶ୍ଚୟ ଘର ଉପରେ ନଜର ରଖିବେ, ମୁଁ ଆଉ ଘରୁ ବାହାରକୁ ବାହାରି ପାରିବିନି ମ୍ୟାଡମ, ସେମାନେ ମୋତେ ମାରିଦେବେ ମ୍ୟାଡମ, କଣ୍ଟାକଟା ବନ୍ଦ କର, କିଛି ବି ହବନି। ମୁଁ ଜଣେ ଇନ୍ସପେକ୍ଟରକୁ ଜାଣିଛି, ମୁଁ ତାଙ୍କୁ କଲ୍ କରୁଛି, ସେ ଆସିଲେ ସବୁ ଠିକ ହେଇଯିବ। ଏତେ ସକାଳୁ କିଏ ଫୋନ କର, ଇନ୍ସପେକ୍ଟର ଏତେ ସକାଳୁ। ଗୁଡ୍ ମର୍ଣ୍ଣିଂ ଇନ୍ସପେକ୍ଟର, କୁହନ୍ତୁ ସକାଳୁ ସକାଳୁ ଫୋନ କରିଛନ୍ତି କି ଖବର? ହ୍ୱାଟ ଆଇନା ଆପଣଙ୍କୁ କଲ୍ କରିଥିଲେ କ'ଣ ପାଇଁ? ଯେଉଁଠି ଅଛନ୍ତି ଆପଣ ଯିବା ପାଇଁ କହିଛନ୍ତି, ଆପଣ ସେଠି କେତେବେଳେ ଯିବେ? ଠିକ ଅଛି, ମୁଁ ଆପଣଙ୍କ ପାଖରେ 10 ମିନିଟ୍ରେ ପହଞ୍ଚି ରହୁଛି। ମୁଁ ବୁଝିପାରୁନି ଭଗବାନ ଏସବୁ ମୋ ସାଙ୍ଗରେ କ'ଣ କରୁଛନ୍ତି। ମୁଁ ତ ଭାବିଥିଲି ଆଜି ଡକ୍ଟରଙ୍କ ପାଖକୁ ଯାଇ ଆଇନା କାର୍ଟ୍ରିଜ୍ ଆଣିବା ପାଇଁ ତାଙ୍କ ଗୋଡ଼ ଧରି ରିକ୍ୱେଷ୍ଟ କରିବି, କିନ୍ତୁ ମୋତେ ଏବେ କାହା ଗୋଡ଼ ଧରିବା ଦରକାର ନାହିଁ।
ଆଉ ଅଳ୍ପ ସମୟ ପରେ ମୁଁ ଆଇନାଙ୍କ ପାଖରେ ପହଞ୍ଚିଯିବି। ଥ୍ୟାଙ୍କ ୟୁ ଭଗବାନ। ଚାଲ ଦୁଷ୍ପା, ଆଉ ଟିକେ ଲେଟ୍ ହେଇଗଲେ ଇନ୍ସପେକ୍ଟର ସେଠି ଏକା ଚାଲିଯିବେ। ଏବେ କ'ଣ ହବ ଯଦି ଜାଣିଯିବ ସରପଞ୍ଚ, ଆମକୁ କାହାକୁ ଛାଡ଼ିବନି। ଯାହା ହେଲେ ବି ଆମକୁ କବାଟ ଖୋଲିବାକୁ ପଡ଼ିବ ନା, ଆଉ କିଛି ରାସ୍ତା ନାହିଁ। ବୁଢ଼ା, ତମେ ଯାଇକି ଭିତରେ ଲୁଚି ଯାଅ, ଆମେ ଦେଖୁଛୁ, ଯାଅ ଜଲ୍ଦି। କଥାଟା ହେଲା, ଆଜି ଗାଁରେ ସମସ୍ତେ ଗୋଟିଏ କଥା କହୁଛନ୍ତି। କଣ କହୁଛନ୍ତି? ହରି ଦିଦି ସତରେ ପରି ହେଇକି ଆମ ଗାଁକୁ ଆସିଛନ୍ତି। ଆଚ୍ଛା, କେମିତି? ତମେ ମାଳତୀ ବାଉଁଶିଙ୍କ ଘର ପାଖକୁ ଗଲ, ମଉସାଙ୍କ ଦେହ ଭଲ ହେଇଗଲା। ଠିକ କଥା ତ, ଏ କଥା ତ ମୁଁ ବି ଚିନ୍ତା କରିନଥିଲି। ଆଣ୍ଟି, ଆପଣ ବି ଛୁଆମାନଙ୍କ କଥା ବିଶ୍ୱାସ କରୁଛନ୍ତି? ଆରେ ନା ନା ଆଇନା, ଏ ପିଲାମାନେ କିଛି ବି ଭୁଲ କଥା କହିନାହାନ୍ତି। ହଁ, ସେଥିପାଇଁ ତ ଆମେ ତମ ପାଇଁ ଫୁଲ ନେଇକି ଆସିଛୁ। ଆଜିଠୁ ତମେ ଆମ ଗାଁ ଛାଡ଼ିକି କୁଆଡେ ଯିବନି। କୁସୁମ, ଏସବୁ ଅନ୍ଧବିଶ୍ୱାସ, ତଥାପି ତମେମାନେ ଯଦି ଚାହୁଁଛ ମୁଁ ଏ ଘର ଛାଡ଼ି କୁଆଡେ ଯିବିନି, ଏ ଗାଁ ଛାଡ଼ି କୁଆଡେ ଯିବିନି, ତାହେଲେ ଠିକ ଅଛି, ମୁଁ ଏଇଠି ରହିବି। ଦିଦି, ଏବେ ତମକୁ ଆମ ପାଇଁ ଗୋଟେ ଗୀତ ଗାଇବାକୁ ପଡ଼ିବ, ଯୋଉ ଗୀତ ଶୁଣିକି ଆମ ଭିତରେ ସାହସ ବଢିବ। ଆଚ୍ଛା, ଏମିତି କଥା, ଠିକ ଅଛି, ତମମାନଙ୍କୁ ବି ଏଇଠି ବସିବାକୁ ପଡିବ, ବସ। Thank you.
एक्सक्यूज मी सुंदर लिसा इतने सुंदर छी दुष्पंद पर मनुष तत्ते देखी बेसी दिन दूरी रही पारिबनी आज नाले काली दुष्पंद तो पाखको निश्चय आसीबे पतंग कण नियत दूरी रही पारिबो मोटे नो सिंदूर पड़ब तो बहुत अशुभ एम लगुच निश्चय किसी गोटे हम लिसा लिसा भगवान लिसा तू ये कौन कलु सिंदूर तले क्यों पड़ला टे सावधान ये काम करने उचित ना ना तू जानु सिंदूर तले पड़ा अर्थ कौन देख लिसा मुझे तू ए कौ परिस्थित अच्छु तो मन भल ना एक मैं बहुत भल भाव जानी कि सावधान न रही हाथ को आसुवा सब जिनसि खसीज मु कौन कह तू बुझीपुना से सावधान ही कम कर हाउ छाइते गला आउ कौन कर तो गोटे कथा कहवापी आसी जदि हम तू आ दिशु आज टे गुरुदेव पाक चली मो भाग्य दुष्पंद सागर एकाठी हम लेखा है सांगे केमी नहीं भगवान जानते सेवे कोटि थिबे कथा अच्छी जहाँ को भगवान रखती ताको किए मारी पारिबो और ये कथा प्रमाण अच्छा आपण थैंक गॉड आईना मैडम आपण सहित आम देखा से एक्सीडेंट पर हम भाव नहीं आपण दुनिया ना कि इनफॉरमेशन पाइली आप बची हाँ मुझे सांगे मिस्टर दुष्मंत को इनफॉर्म कर दी थी मु भाविली
ଯେ ଆପଣ ସେ ହସ୍ପିଟାଲରୁ ନିଜ ଘରକୁ ଫେରି ଯାଇଥିଲେ, କିନ୍ତୁ କାଲି ରାତିରେ ଆପଣଙ୍କର ଫୋନ୍ ପାଇଲା ପରେ ତାମାନେ ଏଇ ଦୁଷ୍ମତି ହସ୍ପିଟାଲ ଆସିଥିଲା ଆଇନାକୁ ଦେଖା କରିବା ପାଇଁ, ଯାହାକୁ ଦେଖା କରିବା ପାଇଁ ଆଇନା ଆପଲୋଡ଼ କରିଥିଲା। ସେସବୁ କଥା ଛାଡ଼ନ୍ତୁ, ଯେଉଁଥିପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି ସେ ଟପିକ ଉପରେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବୁଢ଼ାକୁ କେମିତି ତାଙ୍କ ଗାଁକୁ ପଠାଇବା, ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଏ ଗାଁରୁ ଅନ୍ୟ କେହି ବାହାର କରିପାରିବେନି। କ'ଣ ପାଇଁ? ଏ ଗାଁର ସରପଞ୍ଚ ତାଙ୍କୁ ମାରିବାକୁ ଚେଷ୍ଟା କରୁଛି।